ରାଜ୍ୟରେ ଚାଲିଛି ଅମଲାତନ୍ତ୍ର ଶାସନ ଏଭଳି ପ୍ରସଙ୍ଗ ଉଠାଇ ବିଧାନସଭାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ୱେବ୍ସାଇଟ୍ରେ ଥିବା ମନ୍ତ୍ରୀ ରୀତା ସାହୁ ଓ ମୁଖ୍ୟ ଶାସନ ସଚିବଙ୍କର ଫଟୋକୁ ନେଇ ଟାର୍ଗେଟ୍ କରିଛନ୍ତି ବିଜେପି ଓ କଂଗ୍ରେସ ହେଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଯୋଡ଼ି ହୋଇଛନ୍ତି ଶ୍ରୀ ମହାନ୍ତି ଆପଣଙ୍କୁ ସ୍ୱାଗତ ମନ୍ତ୍ରୀ ନା ସଚିବ ଇଏ ତର୍କ ଆଗରୁ ମଧ୍ୟ ଅନେକବାର ହୋଇସାରିଛି ଏବଂ ଅନେକବାର ଇଏ ଅଭିଯୋଗ ହୋଇସାରିଛି ଏବଂ ପୁଣି ଥରେ ଇଏ ପ୍ରସଙ୍ଗକୁ ନେଇକି ତମ୍ବି ତୋଫାନ ଯେ ମନ୍ତ୍ରୀଙ୍କର ଅପେକ୍ଷା ସଚିବଙ୍କ ପାଖରେ ଅଧିକ କ୍ଷମତା ସଚିବଙ୍କର ଅଧିକ ଦବଦବା ଏ ପ୍ରସଙ୍ଗକୁ ନେଇ ବିରୋଧୀଙ୍କର ଆଭିମୁଖ୍ୟ କେମିତି ଦେଖୁଛନ୍ତି ଆପଣ ଏହାକୁ କିନ୍ତୁ ନିଶ୍ଚିତ ଭାବରେ ବିରୋଧୀ ଦଳଙ୍କ ହାତରେ ଆଜି ଗୋଟେ ବଡ଼ ପ୍ରମାଣ ଲାଗିଛି ଏବଂ ଯାହାକୁ ନେଇକି ସେମାନେ ଆଜି ଗୋଟେ ବଡ଼ ପ୍ରସଙ୍ଗ କରିଛନ୍ତି ବିଧାନସଭାରେ ଦୁଇଟି ଫଟୋ ଆସିଛି ଗୋଟିଏ ହେଲା ମନ୍ତ୍ରୀ ରୀତା ସାହୁଙ୍କର ଫଟୋ ଏବଂ ଅନ୍ୟ ଜଣେ କ୍ୟାବିନେଟ୍ ମିନିଷ୍ଟରଙ୍କ ଫଟୋ ଏବଂ ସେହି ଫଟୋକୁ ନେଇକି ଆଜି ବିରୋଧୀ ଦଳ ତୁମ୍ବି ତୋଫାନ କରିଛନ୍ତି ଗୃହରେ ଏବଂ ଇଏ କଥାଟି ହେଉଛି ବିରୋଧୀ ଦଳ ଲଗାତାର ଭାବରେ ସରକାର ବିରୋଧରେ ଯେଉଁ ଆରୋପ କରିଆସୁଛନ୍ତି ଯେ ସରକାର ଅମଲାତାନ୍ତ୍ରିକ ହେଇଯାଉଛି ଅଫିସର ମାନଙ୍କର ଦବଦବା ବଢ଼ିଯାଉଛି ସରକାରରେ ଏବଂ ମନ୍ତ୍ରୀମାନେ ବା ନିର୍ବାଚିତ ପ୍ରତିନିଧିମାନେ ଗୌଣ ହେଇଯାଉଛନ୍ତି ଏହି କଥାରେ ଯେଉଁ ଅଭିଯୋଗ କରି ଆସୁଥିଲେ ସେ ଅଭିଯୋଗକୁ ଆହୁରି ପୁଷ୍ଟି କରିଛି ଏଇ ଯେଉଁ ଦୁଇଟି ଘଟଣାକୁ ନେଇକି ଆସି ସେମାନେ ବିଧାନସଭାରେ ତୁମ୍ବି ତୋଫାନ କରିଛନ୍ତି ତେଣୁ ଇଏ ଗୋଟେ ସୁଯୋଗ ଥିଲା ବିରୋଧୀ ଦଳଙ୍କ ପାଇଁ ଯେ ଏହି କଥାକୁ ସେମାନେ ଗୃହରେ ଉପସ୍ଥାପନ କରିବା ପାଇଁ ଗତକାଲି ମନ୍ତ୍ରୀ ରୀତା ସାହୁଙ୍କର ଯେଉଁ ଘଟଣା ସେ ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଯାଇକି ଯେଉଁ ଚେକ୍ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପାଇଁ ଏଭଳି ଘଟଣା ବୋଧେ ପୂର୍ବରୁ କେବେ ଦେଖା ଦେଇନଥିଲା କାରଣ ମନ୍ତ୍ରୀମାନେ ଯିବା ଅଫିସର ମାନଙ୍କ ପାଖକୁ ଯିବା ଇଏ ଘଟଣା ବୋଧେ ନୂଆ ଘଟଣା ବୋଲି କୁହାଯାଇ ପାରେ ନିଶ୍ଚିତ ଭାବରେ କାରଣ ଅଫିସର ମୁଖ୍ୟ ଶାସନ ସଚିବ ମନ୍ତ୍ରୀଙ୍କ ଦପ୍ତରକୁ ଆସିବାରେ କିଛି ପ୍ରୋବ୍ଲେମ ନାହିଁ ଏବଂ ଏନି ଅଫିସର ମଧ୍ୟ ଆସିପାରିବେ କିନ୍ତୁ ଜଣେ ମନ୍ତ୍ରୀ ହେଉଛନ୍ତି ନିର୍ବାଚିତ ପ୍ରତିନିଧି ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ମହାନ୍ତି ରାଜ୍ୟରେ ଅନେକବାର ଏନେଇକି ପ୍ରଶ୍ନ ଉଠିଛି ଏବଂ ବରିଷ୍ଠ ବ୍ୟକ୍ତିବିଶେଷମାନେ ନେତାମାନେ ମଧ୍ୟ ୟାକୁ ନେଇକି ପ୍ରସଙ୍ଗ ବି କରିଛନ୍ତି ଏବଂ ଇଏ କଥା ଉଠାଇଛନ୍ତି କି ରାଜ୍ୟରେ ପ୍ରକୃତରେ ଗଣତନ୍ତ୍ର ଶାସନ ଚାଲିଛି ନା ଅମଲାତନ୍ତ୍ର ଶାସନ ଚାଲିଛି ଏବଂ ଯେଉଁଠି ସଚିବଙ୍କର ଦବଦବା ଅଧିକ ଥିବା କୁହାଯାଉଛି ପାୱାର କରିଡରରେ ତାଙ୍କର ପ୍ରଭାବ ଅଧିକ ରହୁଛି ଏଠି ଇଏ ଅଭିଯୋଗ ହେଉଛି କିନ୍ତୁ ଏଠି ଜନପ୍ରତିନିଧିମାନଙ୍କର ଗୁରୁତ୍ୱକୁ ନେଇକି ତାଙ୍କର ପ୍ରଭାବକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନ ଆସୁନି ଦେଖନ୍ତୁ ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜନପ୍ରତିନିଧିମାନଙ୍କ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି ଏବଂ ବିଧାନସଭାରେ ଏ ବିଷୟରେ ବାରମ୍ବାର ଆଲୋଚନା ହେଇଛି ଏବଂ ବିଧାୟକମାନେ ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ବୁକ୍ ସର୍କୁଲାର ଉଲ୍ଲଂଘନ ହେଉଛି ଅଫିସରମାନେ ମାନୁନାହାନ୍ତି ସମ୍ମାନ ଦେଉନାହାନ୍ତି ଲୋକ ପ୍ରତିନିଧିମାନଙ୍କୁ ଆଜି ଯେଉଁ ଘଟଣା ଘଟିଲା କୋଇଡାର ଜଣେ ବିଡିଓ ସେ ସ୍ଥାନୀୟ ବିଧାୟକଙ୍କୁ ସମ୍ମାନ ପ୍ରଦର୍ଶନ କରୁନାହାନ୍ତି ସେ କଥାଟି ଗତ ଦୁଇ ଦିନ ଧରି ଏ କଥାଟି ତିନି ଦିନ ଧରି ଉଠୁଛି ଏ କଥାଟି ବିଧାନସଭାରେ ତେଣୁ ସେଇଟା ଥିଲା ମୂଳ ପ୍ରସଙ୍ଗ ତାପରେ ଏଇ କଥାଗୁଡ଼ିକ ଯୋଡ଼ି ହେଇଗଲା ତେଣୁ ଏଥିରେ କଥା ହେଉଛି ବାରମ୍ବାର ବିରୋଧୀ ଦଳ ଯେତେବେଳେ ଅଭିଯୋଗ କରୁଥିଲେ ସେମାନଙ୍କ ହାତରେ କିଛି ଠୋସ୍ ପ୍ରମାଣ ବର୍ତ୍ତମାନ ଲାଗିଗଲା ଯେଉଁଥିରେ ସରକାରଙ୍କୁ ଘେରିବା ପାଇଁ ସୁବିଧା ହେଲା ଏବଂ ସରକାର ଆଜି ଗୋଟେ ବଡ଼ ଦୟନୀୟ ସ୍ଥିତିରେ ବିଧାନସଭାରେ ଥିଲେ ବୋଲି କୁହାଯିବ ନିଶ୍ଚିତ ଭାବରେ କାରଣ ଏ ବାବଦରେ କୌଣସି କ୍ଲାରିଫିକେସନ ନାହିଁ ନିଶ୍ଚିତ ଭାବରେ ଘଟଣାଟି ତ ଘଟିଛି ତେଣୁ ଏ ବାବଦରେ ସରକାରଙ୍କ ପକ୍ଷରୁ ଯେଉଁ ସ୍ପଷ୍ଟୀକରଣ ଦିଆଯିବା କଥା ସେ ସ୍ପଷ୍ଟୀକରଣ ଯଦିଓ ଗୃହରେ ସରକାରଙ୍କୁ ଡିଫେଣ୍ଡ କରାଯିବାର ଏବଂ ଯାହା ହାଉସରେ କହୁଛନ୍ତି ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରୀ ଯାହା ଅଛୁ ଆମେ ବାରମ୍ବାର ତାଙ୍କର ସମ୍ମାନକୁ ହାନି କଲା ଭଳିଆ ଯେଉଁ କଥା କହୁଛନ୍ତି ତାର ପ୍ରୋଟେଷ୍ଟ ମୁଁ କରିଥିଲି ଏବଂ ବାରମ୍ବାର ସେ କଥା କହୁଛନ୍ତି ଯେ ସମସ୍ତ ମନ୍ତ୍ରୀ କାରଣ ସମସ୍ତ ମନ୍ତ୍ରୀ ମନ୍ତ୍ରୀମାନେ କାହିଁକି କହୁଛନ୍ତି ବୋଲି ମୁଁ ତାର ପ୍ରୋଟେଷ୍ଟ କରିଥିଲି ଏବଂ ତାର ଉତ୍ତରରେ ସେ ମୋତେ କିଛି ଉତ୍ତର ଦେଲେ ନାହିଁ ତେଣୁ ମନ୍ତ୍ରୀମାନେ କହିଦେଲା ପରେ ଆମର ରୁଲ୍ସରେ ଗୋଟେ ପ୍ରୋଭିଜନ ଅଛି ଯେ ପର୍ସନାଲ ଏକ୍ସପ୍ଲାନେସନ ଦେବା ଦରକାର ତେଣୁ ପର୍ସନାଲ ଏକ୍ସପ୍ଲାନେସନ ଦୃଷ୍ଟିରୁ ମୁଁ ମୋର ଏକ୍ସପ୍ଲାନେସନଟା ଦେଇଥିଲି ଯେ ମୁଁ ରିକ୍ୱେଷ୍ଟ କଲି ଯେ ମନ୍ତ୍ରୀମାନେ ଆପଣ କାହିଁକି କହୁଛନ୍ତି ମୋର ଫଟୋ ସିଏମ୍ଙ୍କୁ ମୁଁ ନମସ୍କାର କଲାବେଳେ ମୋର ଗୋଟେ ଫଟୋ ଦେଖାଉଛନ୍ତି ସିଏମ୍ଙ୍କର ପଛପଟେ ପିଏସ୍ ଠିଆ ହୋଇଛନ୍ତି ଆପଣମାନେ ଫଟୋ ଭଲ କରି ଦେଖନ୍ତୁ ଏବଂ ତାକୁ ଏଡିଟ୍ କରାଯାଉଛି ଯେ ସିଏମ୍ଙ୍କୁ ମୁଁ ନମସ୍କାର କରୁଛି ସିଏମ୍ଙ୍କର ପଛପଟେ ପିଏସ୍ ଅଛନ୍ତି ଇନ୍ ବିଟୱିନ୍ ମି ଆଣ୍ଡ ସିଏମ୍ ତ ମୋର ନମସ୍କାର କାହାକୁ ଗଲା ସିଏମ୍ଙ୍କୁ ଗଲା ନା ପଛପଟେ ଥିବା ଲୋକଙ୍କୁ ଗଲା ମୋ ସିଏମ୍ଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ମୁଁ ନମସ୍କାର କରୁଛି ତେଣୁ ତାଙ୍କର ପଛପଟେ ଥିବା ଲୋକ ନମସ୍କାର ପାଇବେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇବେ ତାକୁ ଏଡିଟ୍ କରି ବିଭିନ୍ନ କଥା କହୁଛନ୍ତି ନାଇଁ କଥାଟା ଏଡିଟ୍ ହଉଛି ଫଟୋ କ'ଣ ହେଇଛି ତ ମୁଁ ଜାଣେ ନାହିଁ ସେ ଫଟୋ ଗୋଟେ ବ୍ଲାକ୍ ହ୍ୱାଇଟ୍ ଫଟୋ କ'ଣ ହେଇଛି ମୁଁ କହିପାରୁ ନାହିଁ ତଥାପି ଲେଟ୍ ଅସ୍ କନ୍ସିଡ୍ ଫର୍ ଦି ସେକ୍ ଅଫ୍ ଆର୍ଗୁମେଣ୍ଟ ଦୋ ନଟ୍ କନ୍ସିଡର୍ଡ ଯେ ସେଇ ଫଟୋର
मान्यवर मुख्यमंत्री को मु नमस्कार जनाउछि। मान्यवर मुख्यमंत्री पछपटे पीएस अछन्ति ताकू सेमाने कहउछन्ति इमिति कले सिमिति कले सिमिति सेतिपई त कहउछि मु जे मंत्री मानकर सम्मान को क्षुण्ण कला भलिया कथा सबु बेले काहेकि आणुछन्ति असेंबली रे बोलिकि अतीत रे मध्ये से कथा आसीछि सबु दिन आसुछि तेणु मु तांकू अनुरोध करिछि जे एही कामरु निवृत्त रहन्तु। निरंजन पुजारी अर्थमंत्री प्रतिक्रिया आपण शुणुथिले जे मंत्री माने नुहे मंत्री को कहंतु एवं जो फोटो वर्तमान को धरी विरोधी काउंटर करुछि शासक दल को से फोटो आधार मध्ये कहा जाइछि जे ये कथा को नै कि कथा रे कोठना कोठी एडिट होइछि एवं प्रकृत जो उद्देश्य रे से हात जोड़ी नमस्कार करथिले से उद्देश्य प्रकृत रे विरोधी माने उठाउ नाहंती एवं उद्देश्य अलगा रे उठाउछंती जहा को नै ये तर्क वितर्क वर्तमान अधिक रहिछि। वरिष्ठ सांबादिक प्रसन्न महांती आम सहित लगातार भाव में जोड़ी होते सविशेष संपर्क में सूचना धन्यवाद सुक्त महांती सविशेष आलोचना।